এক্সকিউজ মি করণ ডার্লিং, কোন খায় গো দাও খায় গো দাও ତମେ ଆଶା କରୁଛି ମାନବ ସମସ୍ତେ ବହୁତ ଭଲ ହେଇଥିବ, ସବୁବେଳେ ସେମିତି ଖୁସିରେ ଥାଉ, ଆମ ଭିଡ଼ିଓକୁ ଏମିତି ଦେଖିଥାଉ। ସୋ ଫ୍ରେଣ୍ଡସ୍, କଲେଜ ସରିଲା ପରେ ଏବେ ମୁଁ ଆଉ ମୋର ଏଇ ଛତ୍ରିକିଆ ସାଙ୍ଗ ତା ସାଙ୍ଗରେ ଏବେ ଏଇ ଯେଉଁ କଳକାନିକା ଗ୍ୟାଲେରିଆ ମଲ୍କୁ ଟିକେ ଆସିଛୁ ବୁଲାବୁଲି କରିବା ପାଇଁ। ତ ଚାଲ ଯିବା ଗ୍ୟାଲେରିଆ ମଲ୍ ଟିକେ ଦେଖିବା, ଟାଇମ୍ ତ ମିଳୁନି କେବେ କୁଆଡ଼େ ଯିବା ପାଇଁ। ତ ଭାବିଲି କଲେଜ ସାରିକି ଟିକେ ଆଜି ଏଇପଟେ ପଶି ଦେଇଯିବା, ଗଲେ ଏବେ ପୁଣି ଡ୍ୟୁଟି ବି ଅଛି। ତୋର ଡ୍ୟୁଟି ଅଛି ନା? ତ ଆର ଟୋଟାଲି ଇଚ୍ଛା ନଥିଲା, ଆକ୍ଚୁଆଲି ସତ କଥା କହିଗଲା ଆକୁ ଝାଡ଼ା ମାଡ଼ୁଥିଲା। ସେଠୁ ନିମାପଡ଼ା ବସ୍ ଷ୍ଟାଣ୍ଡରେ ଯେଉଁ ମାନେ ଶୌଚାଳୟରେ କଲା ତା କାମ ସାରିଲା, ସେଠୁ ମୋତେ କହିଲା ଗଲାବେଳେ ଟିକେ ଗ୍ୟାଲେରିଆ ମଲ୍ ଯିବା। ଗ୍ୟାଲେରିଆ ମଲ୍ ମୁଁ କେବେ ଯାଇନି, ତ ଠିକ୍ ମୁଁ କହିଲି ହଉ ଠିକ୍ ଅଛି ଚାଲ ଯିବା, ତୋତେ ବୁଲେଇ ଦେବି ସବୁ ଦେଖେଇ ଦେବି। ତ ଚାଲ ଗାଇସ୍ ବୁଲାବୁଲି କରିଦେବା ଟିକେ। ମଲ୍ରେ ଏବେ କ'ଣ କ'ଣ ମାନେ ଖିଆ ଖାଇବାକୁ କ'ଣ ଦେବି କୁହ? ଆମ ଖାଲିଟାରେ ଯାଇଛି ନା ଏଇଟା ଗାଇ ଖାଇବାକୁ କ'ଣ ଦେବ କୁହ? ଡେକୋରେସନ ଗୁଡ଼ାକ କିନ୍ତୁ ବଢ଼ିଆ ହେଇଛି ପୁରା। ଏଇଟା ବୋଧେ ଯେଉଁ ଖ୍ରୀଷ୍ଟମାସ ପାଇଁ ଆଉ ନ୍ୟୁ ଇୟର ପାଇଁ ପୁରା ଇଏ ହେଇଥିଲା, ଦେଖିପାରୁଥିବ କେମିତି ପୁରା ଇଣ୍ଟେରିୟର ଡିଜାଇନିଂ କରାହେଇଛି, ବଢ଼ିଆ ଲାଗୁଛି କିନ୍ତୁ ମଲ୍ଟା ଦେଖିବା ପାଇଁ। ଆଉ ଏସପ୍ଲାନେଟ୍ରେ ବି ଆମର ସଜାଯାଇଥିଲା, ବାହାରେ ସଜାଯାଇଥିଲା, ବଟ୍ ଭିତରେ ଏତେ କିଛି ହେଇନଥିଲା। ଆଙ୍କର କିନ୍ତୁ ପୁରା ଭିତରଟା ପୁରା ଏତେ ରଙ୍ଗୀନ ଭାବରେ ସଜେଇଛନ୍ତି ସିଏ, ବହୁତ ବଢ଼ିଆ ଲାଗୁଛି। ଉପରକୁ ଗଲେ ବି ଆହୁରି ଭିୟୁଟା ପରଫେକ୍ଟ ପୁରା ଆସିବ। ଚାଲ ଗାଇସ୍ ଯିବା। ଭାଇ ଡାକିଲି ମୋତେ କ'ଣ ପାଇଁ? ଜଲ୍ଦି ଚାଲ ଜଲ୍ଦି ଚାଲ, ଏତେ ଛତର ଟଙ୍କା ସବୁବେଳେ ଖାଲି ଚକରରେ ରହିଲା, ଚାଲ ଜଲ୍ଦି। ଆରେ ଆଇଟମ୍ ଟିକେ ପଛକୁ ନାଓ, ଆଇଟମ୍ ଟିକେ ପଛକୁ ନାଓ, ନା ନା ଚାଲ। ସେ ମୁଁ ବଡ଼ ସକ୍ଲ ଅଣ୍ଡ ଲେକିନ ୟାହାଁ ମେଁ ପିଗଲ। ଗ୍ୟାଲେରିଆ ମଲ୍ ଦେଖିବୁ ବୋଲି କହୁଥିଲ ପୁରା, ଫଟୋ ଫଟୋ ଉଠିବାନି ଫୁଟକୋଟକୁ ଚାଲ, ଫୁଟକୋଟକୁ ଚାଲ ଦେଖିପାରୁଥିବ ସେଠି କେମିତି ଗୋଟେ ମାନେ ବଢ଼ିଆ ଟାଇପ୍ର ଏଠି। ଏଇଟା କ'ଣ ଆକ୍ଚୁଆଲି ଏଇଟା କ'ଣ? ଓହୋ, ମାନେ ତଳେ ମ୍ୟୁଜିକର ମ୍ୟୁଜିକ୍ ସିଷ୍ଟମ୍ ଉପରେ ଗୋଟେ କ'ଣ କରାହେଇଛି, ଏଇଟା କ'ଣ କୁହାଯାଏ ମୁଁ ବି ଜାଣିନି ଏଇଟା ପର୍ଟିକୁଲାରଲି। ଯାହା ବି ହେଇଛି ବହୁତ ବଢ଼ିଆ ହେଇଛି। ୱାଓ, ବାପରେ ଗିଟାର ସବୁ ଲାଇନ୍ ଉପରେ ଛଡ଼ା ହେଇଥିଲି, କେମିତି ଲାଗୁଛି
ମତେ ଗୋଟେ କି ଦିଅର ମନରେ ବଜାବଜି ଟିକେ ଶିଖିବି, ବଢ଼ିଆ ଲାଗୁଛି କିନ୍ତୁ। ଏଠି ବୋଧେ ସାଇଜ ସବୁ ମାନେ କ'ଣ କହିଲେ ଯେଉଁ ମାନେ ଆମର ୟୁଟ୍ୟୁବର ମାନେ ଯେଉଁ ଷ୍ଟାଣ୍ଡ ବଗେରା ଏଇସବୁ ଲଗାନ୍ତି ସେଗୁଡ଼ା ବୋଧେ ଏଇଠି ସବୁ ଇଏ ଅଛି ନା ମ୍ୟୁଜିକ୍ ସ୍କୋୟାର। ହଁ ତ ଫାଇନାଲି ଆମର ଇଏ ସାଙ୍ଗକୁ ଟିକେ ଦେଖିବା ପାଇଁ ଇନ୍ସାଲା ତ ଆସିଲେ ଟିକେ ଦେଖିବା ପାଇଁ ମ୍ୟୁଜିକ୍ ସିଷ୍ଟମ ସବୁ କ'ଣ। ସାର୍ କ'ଣ ନେବେ କୁହନ୍ତୁ ସାର୍, ଆପଣଙ୍କୁ ଦେଖିବା ପାଇଁ ମୁଁ ବହୁତ ଇଚ୍ଛା। କୁହନ୍ତୁ ସାର୍ କ'ଣ ନେବେ ମ୍ୟୁଜିକ୍ ସିଷ୍ଟମ। ସାର୍ ବି ଏବେ ଟିକେ ପରମିସନ ଦେଇଥିଲେ, କହିଲେ ବ୍ଲଗ୍ ତମେ କରିପାରିବ। ତ ସାର୍ କ'ଣ ଦେଖିବା ପାଇଁ ଚାହୁଁଛନ୍ତି? କିଛି ହାତ ମାରିନି କହୁଥିଲେ, କିଛି ନବାନି ଯେହେତୁ ଗୋଟେ ଜିନିଷ ହାତ ମାରିବା କମ୍ପେ। ଆରେ ଆସ ଦେଖିବା ଗିଟର ଦେଖିବା ଟିକେ ଗଲେ ଫଟୋ ଫଟୋ ଉଠେଇବା ପାଇଁ ଗିଟର ଫିଟର ଦେଖି ଟିକେ ସଉକ ହେଲା। ତ ମୁଁ ତାଙ୍କୁ ଦେଖି ମୁଁ ବି ରହିପାରିଲି, ମୁଁ ବି ଗୋଟେ ଫଟୋ ଉଠେଇଥିଲି। କିନ୍ତୁ ଯାହାକୁ ଉତ୍କଳ କାନିକା ଗ୍ୟାଲେରୀ ମଲ୍ରେ ମୋତେ ଏ ଷ୍ଟୋରଟା ବହୁତ ବଢ଼ିଆ ଲାଗୁଛି, ବିକଜ୍ ଏଠି ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ କଲେକ୍ସନ୍ ଅଛି। ଏ ଜିନିଷ ବହୁତ ରେୟାର ଦେଖିବାକୁ ମିଳୁଛି ଏବେ, ମାନେ ରେୟାର ମାନେ କ'ଣ ଯେଉଁମାନେ ମ୍ୟୁଜିସିଆନ୍ ସେମାନେ ତ ରଖିଥିବେ, ବଟ୍ ଆମକୁ ଦେଖିବା ପାଇଁ ବହୁତ ରେୟାର ମିଳୁଛି। କରଣ ଡାଲି କ'ଣ ଖାଇବାକୁ ଦେବ, ଖାଇବାକୁ ଦେବ। ଫୁଡ଼ କୋର୍ଟକୁ ଚାଲ ଯିବା, ଟିକେ କରନ ଡାଲିଂ କ'ଣ ଖାଇବା ଦେବ, ଡାଲିଂ କ'ଣ ଖାଇବା ଦେବ କୁହ। ଓ ଫାଶୀ ଦେଲେ ତ ମୋ ପେଟ ବୁଝିବ, ଖାଇବାକୁ ପଚାରୁଛି କ'ଣ ଦେବ, ସଲୁଚ ଖାଲି ଏଇଠୁ ଦେଖିପାରୁଥିବ ଟୋଟାଲି ବଢ଼ିଆ ଦେଖାହେଉଛି। ଆଉ ଉପରକୁ ବି ଆହୁରି ଗଲେ ଆହୁରି ବଢ଼ିଆ ସୁନ୍ଦର ଦେଖାଯିବ ପୁରା। ତ ଫାଇନାଲି ଗାଇସ୍ ଆମେ ଏବେ ଆସି ପହଞ୍ଚିଲୁ ଏଠି ଫୁଡ଼ କୋର୍ଟରେ। ଫୁଡ଼ କୋର୍ଟରେ ଗୋଟେ କ'ଣ ଟାଇମ୍ ଜୋନ୍ ଅଛି, ହାମଲେସ୍ ଟଏଜ୍ ସୋରୁମ୍ ଅଛି, ଏସବୁ ବଢ଼ିଆ ବଢ଼ିଆ ଡିଜାଇନିଂ ପୁରା କରାହେଇଛି। ତ ଚାଲ ଫୁଡ଼ କୋର୍ଟ ଟିକେ ଦେଖିଦେଇ ବୁଲିଯିବା କ'ଣ କ'ଣ ସବୁ ସୋରୁମ୍ ଅଛି। ଏସିଆ ସେଭେନ, ମ୍ୟାଙ୍ଗୋ, ଷ୍ଟ୍ରିଟ୍ ଫୁଡ୍, ବର୍ଗର କିଙ୍ଗ, ଜିଲାଟୋ, ଯାହାକୁ ବହୁତ ବଢ଼ିଆ ଡେକୋରେସନ୍ କରାହେଇଛି ସେଇଟା ବହୁତ ସୁନ୍ଦର ଲାଗୁଛି। ଆଣ୍ଡ ଏକଡ଼ ପଟେ କ'ଣ ଆଇସ୍କ୍ରିମ୍ ବୋକା ବୋକା ଲାଇଟ୍ ବାସ୍କିନ୍ ରବିନ୍ସ ଷ୍ଟୋର ରୁମ୍, ବାସ୍କିନ୍ ରବିନ୍ସର ଆଇସ୍କ୍ରିମ୍ ଷ୍ଟୋର ଏଇଟା। ଏଇଠି ଗାଇଜ୍ ଆକ୍ଚୁଆଲି ଏଇ ଯେଉଁ ଜାଗାରେ ଆମର ଟର୍କିସ୍ ଆଇସ୍କ୍ରିମ୍ କରୁଥିଲା ଏଇଠି ଏଇ ଜାଗାରେ, ମୁଁ ତ ଆଉ କେଉଁ ଅଲଗା ଷ୍ଟୋର କଥା କହିପାରିବିନି, ଏଇ ଜାଗାରେ ଟର୍କିସ୍ ଆଇସ୍କ୍ରିମ୍ ଷ୍ଟୋର ଥିଲା। ଏବେ ସେଇଟା ଏମିତି ହିଁ ହେଇଯାଇଛି ପୁରା, ମାନେ ଚେୟାର ଟେବୁଲ୍ ପଡ଼ିଯାଇଛି। ଟର୍କିସ୍ ଆଇସ୍କ୍ରିମ୍ ଥିଲା ଯେଉଁଠି ଏଇ ଜାଗାରେ ଟର୍କିସ୍ ଆଇସ୍କ୍ରିମ୍ ଷ୍ଟୋର ଥିଲା, ଇଆଡ଼କୁ ଏମିତି ସବୁ ଚେୟାର ପଡ଼ିଥିଲା। ଆମର ଏଇ ଜାଗାରେ ଗୋଟେ ଟର୍କିସ୍ ଆଇସ୍କ୍ରିମ୍ ଥିଲା, ସେଇଟା ଅବଶ୍ୟ ଟିକେ ବନ୍ଦ ହେଇଗଲା, ବଟ୍ ଚାଲିଥିଲା ଏଇଠି। ଚେୟାର ଟେବୁଲ୍ ପଡ଼ିଯାଇଛି ଏଇ ଜାଗାକୁ, ମୁଁ ବି ଆସିଥିଲି ଥରେ, ଆସିଥିଲି ବହୁତ ଲେଟ୍ ନାଇଟ୍ରେ, ରାତି 10:30 ହେଇଯିବ। ଆସିଥିଲୁ ଏଇଠୁ ଫ୍ରିଜର୍ ବଗେରା ସବୁ ନେଇକି ଯାଇଥିଲୁ, ମନେ ଅଛି। ଆଉ ହସ ମୋ ଭାଇ ଆଜି ଭାରି ଭାରି ଖୁସି ଅଛି। ଆଉ ହଁ ଗାଇସ୍, ଆଉ ଗୋଟେ କଥା କହିବା ପାଇଁ ବୁଲିଗଲି। ତ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିଛି, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ତୁମେମାନେ ଟୋଟାଲି କ'ଣ ଷ୍ଟାଟସ୍ ପାଇପାରିବ, ମାନେ ଷ୍ଟାଟସ୍ ଲଭ୍ ଷ୍ଟାଟସ୍ ହଉ, ନହେଲେ ସ୍ୟାଡ୍ ଷ୍ଟାଟସ୍ ହଉ, ଆଟିଟ୍ୟୁଡ଼୍ ଡାଇଲଗ୍ ବାଲା ଷ୍ଟାଟସ୍ ହଉ, ଆଉ ଓନ୍ ଭଏସ୍ ଡାଇଲଗ୍, ଟ୍ରେଣ୍ଡିଂ ରିଲ୍ସ ସବୁଯାକ ସେ ମାନେ ସେ ଚ୍ୟାନେଲ୍ରେ ସବୁଯାକ ପୁରା ମିଳିବ। ତ ଜଲ୍ଦି ଯାଇକି ଲିଙ୍କ୍ଟା ଡେସ୍କ୍ରିପ୍ସନ୍ରେ ଅଛି, ଜଲ୍ଦି ଜଲ୍ଦି ଯାଇକି ଲାଇକ୍ ସେୟାର ସବସ୍କ୍ରାଇବ୍ କର, ଆଉ ମୋତେ କମେଣ୍ଟ କର କେମିତିଆ କେମିତିଆ ତୁମକୁ ଭିଡ଼ିଓ ଦରକାର, ମୁଁ ସେ ଚ୍ୟାନେଲ୍ରେ ସବୁଯାକ ଦେବି। ଆଉ ଏ ଚ୍ୟାନେଲ୍ରେ ଓନ୍ଲି ବ୍ଲଗ୍ ଆଉ ମାନେ ଯାହା ବି ହେଉଛି, ଯାହା ବି କିଛି କରୁଛି, ମାନେ ବ୍ଲଗ୍, ମିନି ବ୍ଲଗ୍ ହଉ ନହେଲେ ସର୍ଟସ୍ ହଉ, ଏସବୁରେ ଅପଲୋଡ଼୍ କରାଯିବ। ବାକି ସେଥିରେ ଯାହା ରହିଲା ଷ୍ଟାଟସ୍ ହଉ, ଇନଷ୍ଟାଗ୍ରାମ୍ ରିଲ୍ସ ବଗେରା ହଉ, ସେ ଚ୍ୟାନେଲ୍ରେ ହିଁ ଅପଲୋଡ଼୍ ରହିବ, ଠିକ୍ ଅଛି? ତ ଗାଇ ଜଲ୍ଦି ଯାଇ ଟିକେ ସପୋର୍ଟ କର, 30 ଜଣ ସବସ୍କ୍ରାଇବ୍ କରିଛନ୍ତି ଜମାରୁ। ତ ତୁମମାନଙ୍କୁ ରିକ୍ୱେଷ୍ଟ, ଜଲ୍ଦି ଯଦି ଯାଇକି ଟିକେ ସେ ଚ୍ୟାନେଲ୍କୁ ଭିଜିଟ୍ କର, ଲିଙ୍କ୍ ଏଠି ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ଆଉ ଇନଷ୍ଟାରେ ଯଦି ଓନ୍ ଭଏସ୍ ଡାଇଲଗ୍ ବି ମୁଁ ବେଳେବେଳେ କ୍ରିଏଟ୍ କରିଦିଏ, ତ ଯଦି ସେଇଟା ବି ଭଲ ଲାଗୁଥିବ ତ ତୁମେମାନେ ଯାଇକି ତୁମେ ନିଶ୍ଚୟ ଦେଖିପାରିବ, ଲିଙ୍କ୍ ବି ଡିସ୍କ୍ରିପ୍ସନ୍ରେ ଅଛି। ତ ଅପେକ୍ଷା କ'ଣ ପାଇଁ, ଜଲ୍ଦି ଯାଅ ଚେକ୍ କର, ଓକେ? ଟାଟା।
କେମିତି ହେଇପାରୁନି ସବୁ ବୁଝି ତ ଆଉ ଗୋଟେ ଗାଇସ୍ ଏଠି ପିଭିଆର ଯେଉଁ ସିନେମା ହଲ୍ ମାନେ ଏସପ୍ଲାନେଟ୍ରେ ତୁମେ ସିନେପୋଲିସ୍ ପାଇବ ଆଉ ଉତ୍କଳ କେନିକା ଗ୍ୟାଲେରିଆରେ ପିଭିଆର ସେ ମାନେ ସିନେମା ସେଇଟା ପାଇବ ଆଉ କେଏଫ୍ସି ବର୍ଗର ଫର୍ଗର ତ ସବୁ ଜାଗାରେ ଅଛି ଆଉ କ'ଣ ଆଉ କହିବି ତାପରେ ଘରକୁ ଯିବା ଯଦି ତମେ ବରାବରି କରିପାରୁନ ନା ତାହେଲେ କାହା ଉପରେ ଜଳ କାହିଁକି ନା ଗାଇସ୍ ଏବେ ଦେଖିବେ ତ ଭିଡ଼ିଓଟା ବହୁତ କଷ୍ଟରେ ଆମ ସାର୍ ସୁଟ୍ କଲେ ଏମିତି ଅବାଗିଆ ବେଳେ ସୁଟ୍ କଲେ ସେ ଠିକ୍ ସେ ନା ଦେଖେଇ ପାରୁଛି ନା କାହାକୁ କହିପାରୁଛି ଯଦି ବରାବରି କରିବା ପାଇଁ ଓକାତ ନାହିଁ ତ କାହାକୁ ଦେଖି ଜେଲସ୍ ଫିଲ୍ କରନି ଆଉ ଯଦି ମୁହଁ ଉପରେ କହିବା ପାଇଁ ସାହସ ପାଉନି ଷ୍ଟୋରୀ ସ୍ଟାଟସ୍ ଲଗେଇ ଶସ୍ତା ଫ୍ଲେକ୍ସ କରନି ଫାଇନାଲି ଗାଇସ୍ ଆମର ଛତ୍ରକିଆ ସାଙ୍ଗରେ ଆଜି ଗ୍ୟାଲେରିଆ ମଲ୍ ଟିକେ ବୁଲା ହେଇଗଲା ଆପଣମାନଙ୍କୁ ବି ଦେଖେଇଦେଲେ ଆମେ ଏମିତି କେମିତି ସାଙ୍ଗେ ସାଙ୍ଗେ ଗୋଟେ ସର୍ଟ ଟାଇମ୍ ପିରିୟଡ଼ରେ ସିଏ ବି ଏବେ ଡ୍ୟୁଟି ଯିବେ ମୁଁ ବି ଏବେ ଡ୍ୟୁଟି ଯିବି ତ ଜଲ୍ଦି ଜଲ୍ଦି ଟିକେ ବୁଲିବା ପାଇଁ ଜଷ୍ଟ ଖାଲି ଆସିଥିଲୁ ଦେଖି ଆଉ ଗୋଟେ ପୁଣି କେବେ ଆସିଲେ ଗୋଟେ ଦମଦାର ବ୍ଲଗ୍ ଭାଇ ଖାଇବାକୁ ଦେଲାନି ଭାରି ମନ ଦୁଃଖ କ'ଣ कहां से आते हैं हला आत्र कले खाओ हां भाई हां माइले तो ब्लॉग को हम एडी एंड कर छु आपन माने बहुत सपोर्ट देंतु बहुत भल पाया देंतु आ जल्दी जाई के हम मो नुवा चैनल को सब्सक्राइब करंतु शेयर करंतु लाइक करंतु आ मो के सपोर्ट कर दे यार हम टिक उठि जा समय उठले ना हम उठियो ना नहीं ओके गाइस लव यू अ लॉट करते जाऊ बाय गाइस टाटा।